ଦେବି ମକା ଆସିଛି ବୋଲି ଦେଖିକି ଖୁସି। ତାକୁ ମକା ଭଲ ତ ବି ମକା ଆଣିଛି ଖାଇବୁ। ମକା ଚୋବେଇ ଖାଇ ଦଉଛି ଜିନ କରିପାରୁନି ଆସିକି ଉଣ୍ଡୁଛି। ଦେବୁ ମକା ଖାଇ ହେ ଦେଖୁଛି ଆସିକି ତ ମୁଁ ଛଡ଼େଇକି ସିଝେଇବି ତାପରେ ଖାଇବି ହେଲା। ମକା ହେଲା ମାନେ ସେ ବହୁତ ଖୁସି। କାଲି ଯାଇଥିଲି ଟିକେ ମାର୍କେଟ ଯାଇଥିଲି ସେଇଠୁ ଆଣିଥିଲି ମିଠା ମକା। ମୋ ଝିଅ କହୁଛି ପୋଡ଼ିକି ଦିଏ ମାମା, ମୁଁ କହିଲି ନାଇଁ ସିଝେଇଦେବା ଖାଇବୁ ବା ରହ। ସେ କେତେ ଅଳ୍ପ ଇଏ ବାହାରିବ କିନ୍ତୁ କେତେ ବାହାରୁଛି ତାର ଚୋପା। ତୁ ଖାଇବୁ? ଏବେ ବାହାରିଲା।